ଶୁଭ ସକାଳ ବନ୍ଧୁମାନେ, ଏଇଟା ଆମର ବଗିଚା। ଆମ ବଗିଚାରେ ଅଛି ଲେମ୍ବୁ ଗଛ, ଏଇଟା ହେଲା ଫୁଲ ଗଛଟା, ଆଉ ସେପଟେ ଲାଗିଛି କୁନ୍ଦୁରୀ, ଗୋଟେ ବାଇଗଣ ଗଛ ଗୁଡ଼ା ଲାଗିଛି, ଲାଗିଥିଲା, କିଛି ଗୁଡ଼ା ଗୋରୁ ଗୁଡ଼ା ଖାଇଦେଇଥିଲେ, ଏବେ ଆଉ ଥରେ ବଡ଼ ହେଇଯାଇଛି। ଟିକେ ଟିକେ ଛୋଟିଆ ଛୋଟିଆ ଏଗୁଡ଼ା ଆମର ଛୋଟ ଛୋଟ ଫଳ ଦେଉଛି। ଏଗୁଡ଼ା ଆମର ଖଟା ଶାଗ ଗୁଡ଼ା, କେଉଁଦିନ ରୋଷେଇ କରି ଆମେ ତୁମେ ଦେଖିବୁ, ଖାଇବା, ଟେଷ୍ଟ କରିବା। ଆଉ ସେପଟେ ଫାଙ୍କା ଅଛି, ହଳ କରାହେଇନି, ହଳ କରିଲେ ଗଛ ଲାଗିବ। ଏବେ ମୁଁ ଗଛ ପାଖରେ ଥିବା ଯେଉଁ ଘାସ ଗୁଡ଼ା ଚିକୁଛି ସେଗୁଡ଼ାକୁ ବାଛି ଦେଉଛି। ବାଡ଼ିରେ ଘାସ ବଛା ସରିଯାଇଛି, ଏନା ଘରେ ଆମର ବର୍ଷା ସକାଳେ ଖାଇବା ପାଇଁ ରୋଷେଇ କରୁଛି, ଇଏ କରୁଛି କି କାହା ଖଡ଼ା କାଟୁଛି। ଏଠି ରମା ଅଛି, ସେପଟେ କଲା ଗୋଟେ ପାଚି ଯାଇଛି, ଆଉ ଗୋଟା ହେଉଛି ବର୍ଷା କାଟୁଛି ପନିକିରେ ଖଡ଼ା, ସେଟା ହସୁଛି। ଏଗୁଡ଼ା ଖଡ଼ା ଗୁଡ଼ା ସିଝା ପାଇଁ ରଖାହେଇଛି, ଖଡ଼ା ଗୁଡ଼ା ସିଝିଯାଇଛି ନା, ତ କୁଲେଇକିନା ତରକାରୀ କରିବା। ଏଗୁଡ଼ା ଖଡ଼ା ଗୁଡ଼ା ସିଝିଯାଇଛି, ଏବେ ତରକାରୀ କରାହେଉଛି, ଆଉ ଏଠି ଆମର କଲା ଚିପ୍ସ ହେଉଛି। ହାଇ ସାଙ୍ଗମାନେ, ଆମେ ଖାଇକିନା ଆରାମ କରୁଥିଲୁ, ସେତିକି ବେଳକୁ ଆମ ଘରକୁ ପୁରା ମେଘ ପଠେଇ ଆସିଛି, ପୁରା କଳା ମେଘ ବାଦଲ ଦେଖିପାରୁଥିବ। ଏଇଟା ଆମ୍ବ ଗଛଟା ଆମର ହଲୁଛି, ଆଉ ଟିକେ ପରେ ଯିବା, ଆମ୍ବ କୋଳେଇତେ ପାଚିଲା ପାଚିଲା ଆମ୍ବ। ସେଠି ଆମେ ବାଡ଼ି ଆମ ପଛ ଆଡ଼କୁ ଆସୁ, ଦେଖ କେତେ ଜୋରରେ ପବନ ଦେଉଛି, ଏଗୁଡ଼ା ଏଇଟା ହଲୁଛି, ଏଇଟା ଏଇ ଗଛଟା ଅଛି, ଏଇ ଗଛରୁ ଆଉ ଟିକେ ପରେ ପଡ଼ିଲେ ଆମ୍ବ ଗୁଡ଼ା ଆମେ କୁଢ଼େଇବା। ଏତେ ସାରା ଆମେ ଆମ୍ବ କୁଢ଼େଇଛୁ।